ଫୋନି ତାଣ୍ଡବରେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଅସ୍ତିତ୍ୱ ହରାଇଛି ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ। ତେବେ ବେଶ କିଛି ଦିନର ଅନ୍ୱେଷଣ ପରେ ଡ୍ରୋନ୍ କ୍ୟାମେରା ଏବଂ ଟ୍ରାପ୍ କ୍ୟାମେରାରେ ଠାବ ହୋଇଛନ୍ତି ହରିଣ ପଲ। ଏପଟେ ବାଲୁଖଣ୍ଡକୁ ପୁନଃ ସବୁଜିମୟ କରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପ୍ରଶାସନ ପକ୍ଷରୁ ଏଠାରେ 5000 ଚାରା ରୋପଣ କରିବାକୁ ସରକାରଙ୍କୁ ଚିଠି ଲେଖିଛନ୍ତି ପୁରୀ ପ୍ରଶାସନ। ବିପର୍ଯ୍ୟସ୍ତ ପୁରୀ ବାଲୁଖଣ୍ଡକୁ ପୁନଃ ସବୁଜିମୟ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବନଖଣ୍ଡ ଅଧିକାରୀ। ବାତ୍ୟା ତାଣ୍ଡବରେ ବାଲୁଖଣ୍ଡର ଲକ୍ଷ ଲକ୍ଷ ଗଛ ଧରାଶାୟୀ ହେବା ପରେ ଏଠାକାର ଅନ୍ତେବାସୀ ଶହ ଶହ ଚିତ୍ରା ହରିଣ ହରାଇଛନ୍ତି ସେମାନଙ୍କ ପ୍ରାକୃତିକ ବାସସ୍ଥାନ। ବହୁ ଖୋଜାଖୋଜି ପରେ ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରାରେ ସେମାନଙ୍କ ମଧ୍ୟରୁ କିଛି ହରିଣ ଠାବ ହୋଇଥିବା ଜଣାପଡ଼ିଛି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ଯୋଗୁଁ ଦିନ ପରିବର୍ତ୍ତେ ରାତିରେ ଆସି ଚରାବୁଲା କରୁଛନ୍ତି ବୋଲି ଅଧିକାରୀ କହିଛନ୍ତି। ଡ୍ରୋନ୍ କ୍ୟାମେରା ଦୁଇ ଦିନ ଆମର ବୁଲିଲା ଆଉ 16-17 ତାରିଖରେ, ଆଉ ଆମର ଯେତେ ଟ୍ରାପ୍ କ୍ୟାମେରା ଆମେ ପୁଣି ଶିମିଳିପାଳରୁ ମଗେଇଲୁ 50ଟା, ଆମର ଥିଲା 10ଟା, ଆମେ 60ଟା ଟ୍ରାପ୍ କ୍ୟାମେରା ଆମର ବିଭିନ୍ନ ଲୋକେସନ୍ରେ ସାଞ୍ଚୁରୀ ଭିତରେ ଲାଗିଛି। ସେଥିରୁ ଆମକୁ ଯଥେଷ୍ଟ ପ୍ରମାଣ ମିଳୁଛି ଯେ ସାଞ୍ଚୁରୀ ସାରା ଆମ ହରିଣ ଅଛନ୍ତି ଓ ଖେଳେଇ ହେଇକି ରହିଛନ୍ତି, କୌଣସି ଜାଗାରେ ଗୋଟେ ଜାଗାରେ ଜମା ହେଇକି ନାହିଁ, ଚାରିଆଡ଼େ ସବୁବେଳେ ଯୁଆଡ଼େ ଯାଉଛନ୍ତି, ଆମ ଷ୍ଟାଫ୍ ମଧ୍ୟ ଦେଖୁଛନ୍ତି। ତେଣୁ ଆମର ଯେତିକି ହରିଣ ଥିଲେ ଆଗରୁ ସେତିକି ହରିଣ ଏବେ ଅଛନ୍ତି। ଫୋନିରେ ବାଲୁଖଣ୍ଡ ଅଭୟାରଣ୍ୟ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଥିବାରୁ 5000 ହେକ୍ଟର ଜମିରେ ପୁନର୍ବାର କରାଯିବ ଚାରା ରୋପଣ। ସମୁଦ୍ରକୂଳ ଅଞ୍ଚଳ ପଟେ ବାତ୍ୟା ପ୍ରତିରୋଧୀ ଝାଉଁ ଗଛ ଚାରା ଲଗାଇବାକୁ ବନଖଣ୍ଡ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାସହ ବନ୍ୟଜନ୍ତୁଙ୍କ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାରର ଫଳ, କୋଳି ଓ ଗୁଳ୍ମ ଜାତୀୟ ଚାରା ରୋପଣ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ବାତ୍ୟା ବିପର୍ଯ୍ୟ ପରେ ସହରାଞ୍ଚଳ ବନୀକରଣକୁ ବି ସମାନ ଗୁରୁତ୍ୱ ଦିଆଯାଉଛି ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଏଥିଲାଗି ଅଧିକ ସଂଖ୍ୟାରେ ଝାଉଁ ଚାରା ପାଇଁ ଆନ୍ଧ୍ର ଓ ପଶ୍ଚିମବଙ୍ଗ ବନ ବିଭାଗରୁ କିଣିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ବାଲୁଖଣ୍ଡ ଅଧିକାରୀ। କ୍ଷତି ହୋଇଛି ତାକୁ ଆମେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପ୍ରପୋଜାଲ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ ଯେ ଆମେ ସାଙ୍କ୍ଚୁରୀ ଭିତରେ 5000 ହେକ୍ଟର ବୃକ୍ଷରୋପଣ କରିବୁ, ଆଉ ଯେତେ ଆମର ଅର୍ବାନ୍ ଏରିଆରେ 15000 ଗଛ ଲଗାଇବୁ, ଆଉ ରାସ୍ତା କଡ଼ରେ ଯେଉଁ ଗଛ ଭାଙ୍ଗି ଯାଇଛି 250 ରନିଂ କିଲୋମିଟର ଆମେ ଗଛ ଲଗାଇବା ପାଇଁ ବୋଲି ପ୍ରପୋଜାଲ ଦେଉଛୁ। କିନ୍ତୁ ଏଇଟା ଗୋଟେ ବର୍ଷ ଭିତରେ ହୋଇପାରିବନି, ଆମକୁ ସମୟ ଲାଗିବ, 5 ବର୍ଷ ଆମେ ଟାଇମ୍ ନେଇଛୁ ତାକୁ ଲଗାଇବା ପାଇଁ। ବାଲୁଖଣ୍ଡ ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁରେ ଇକୋ ଡେଭଲପମେଣ୍ଟ କମିଟି ରହିଥିବାରୁ ସେମାନଙ୍କ ଜୀବନ ଜୀବିକା ପାଇଁ ଲଙ୍କା ଆମ୍ବ ଗଛ ରୋପଣ ପାଇଁ ବି ସରକାରୀ ନିୟମ ରହିଛି, ତେଣୁ ସେହି ଅନୁସାରେ ବନୀକରଣ ପାଇଁ 5 ବର୍ଷ ସମୟ ଲାଗିବ। ଏହାସହ ତାଳବଣିଆ ଓ ଅନ୍ୟାନ୍ୟ ଅଞ୍ଚଳରେ 200-300 ତାଳ ଏବଂ ବରଗଛ ରୋପଣ ପାଇଁ ବି ଯୋଜନା କରାଯାଇଛି ବୋଲି ଡିଏଫ୍ଓ କହିଛନ୍ତି। ଜନସାଧାରଣ ବି ସ୍ୱେଚ୍ଛାକୃତ ଭାବେ ନିଜ ଘର ଆଖପାଖରେ ଗଛ ଲଗାଇବାକୁ ନିବେଦନ କରିଛନ୍ତି ବନଖଣ୍ଡ ଅଧିକାରୀ। ପୁରୀର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।